ଭାରତୀୟ ରାଜନୀତିର ବଳିଷ୍ଠ ବ୍ୟକ୍ତିତ୍ୱ, ବିଶିଷ୍ଟ ରାଜନେତା ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି 76 ବର୍ଷରେ ପାଦ ଥାପିଛନ୍ତି। 1946 ମସିହାର ଆଜିର ଦିନରେ ଜନ୍ମ ହୋଇଥିଲେ ନବୀନ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକ ଓ ଜ୍ଞାନଦେବୀଙ୍କ କନିଷ୍ଠ ପୁତ୍ର ହେଉଛନ୍ତି ନବୀନ। ଓଡ଼ିଶା ରାଜନୀତିର 2000 ମସିହାରୁ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିପାରିଛନ୍ତି ଅପରାଜୟ ନବୀନ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ ଓ ସିକ୍କିମର ପୂର୍ବତନ ମନ୍ତ୍ରୀ ପବନ କୁମାର ଚାମଲିଂର ପରେ ଦେଶରେ ତୃତୀୟ ମୁଖ୍ୟମନ୍ତ୍ରୀ ଭାବେ ସେ କ୍ରମାଗତ ପାଞ୍ଚଟି ନିର୍ବାଚନ ଜିତି ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାରେ ରେକର୍ଡ କରିଛନ୍ତି। 1997ରେ ନବୀନ ବାପା ବିଜୁଙ୍କ ଦେହାନ୍ତ ପରେ ରାଜନୀତିରେ ପ୍ରବେଶ କରିଥିଲେ। ଆସିକା ସଂସଦୀୟ କ୍ଷେତ୍ରରୁ ଉପନିର୍ବାଚନ ଜିତି ସଂସଦକୁ ଯାଇଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ କେନ୍ଦ୍ରମନ୍ତ୍ରୀ ରହିଥିଲେ। ରାଜନୀତିକୁ ଆସିବା ପୂର୍ବରୁ ବିଜୁ ନନ୍ଦନ ତିନିଟି ପୁସ୍ତକ ଲେଖିଛନ୍ତି। ଜଣେ ଲେଖକ ଭାବରେ ବିଦେଶରେ ତାଙ୍କର ବେଶ୍ ଭଲ ଖ୍ୟାତି ରହିଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଦେଶର ଶ୍ରେଷ୍ଠ ପ୍ରଶାସକ ଓ 2018ରେ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ମଧ୍ୟ ହାସଲ କରିଛନ୍ତି। ହକି ବିଶ୍ୱକପ୍ର ସଫଳ ଆୟୋଜନ କରି ସାରା ବିଶ୍ୱରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେବାରେ ନବୀନଙ୍କ ଭୂମିକା ଅତୁଳନୀୟ। ଆଜି ଜନ୍ମଦିନରେ ସାରା ଦେଶରୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ସମସ୍ତ କାମନା ଦୀର୍ଘାୟୁ ହୁଅନ୍ତୁ ନବୀନ ଓ ଓଡ଼ିଶାକୁ ଦେଇ ଚାଲିଥାନ୍ତୁ ଦିଗ୍ଦର୍ଶନ।